ବାପା, ମୁଁ ତମ ଉପରେ ରାଗିଛି। ବାହାଘର ପରେ ସବୁ ଦାୟିତ୍ୱ ସରିଗଲା ତୁମର, ଆଉ ସବୁ ଅଧିକାର ବି ସରିଗଲା ମୋର ତୁମ ଉପରୁ। ତମେ ବୋଧେ ଜାଣିନ, ତମ ନାଁ ସହ ମୋ ନାଁକୁ ସବୁ କଥାରେ ଯୋଡ଼ାଯାଉଛି। ତା ବାପଘର ଏମିତି, ତା ବାପଘର ସେମିତି। ଝିଅ ଜନ୍ମ ପର ଘରକୁ, ଏକଥା ସତ। ସେମାନେ ପର, କେବେ ମୋତେ ନିଜର କରିପାରିଲେନି। ଯିଏ ଯାହା ପାରିଲା ମୋତେ କହିଲା, ମୁଁ କିଛି କହିପାରିଲିନି। ବୋଉ କହିଥିଲା, ଚୁପ୍ ରହିବୁ, ପରକୁ ଆପଣା କରି ଚଳିବୁ, ଯେତେ କଷ୍ଟ ହେଲେ ସହିଯିବୁ, ଆଉ ଫେରିବୁନି ବାପ ଘରକୁ, କାହିଁକିନା ଅପମାନରେ ଜଳିଯିବେ ତୋ ବାପା, ମୁଣ୍ଡ ନଇଯିବ ତାଙ୍କର। ବାପା, ତମ ମୁହଁକୁ ଚାହିଁ ଚୁପ୍ ରହିଲି, ପରକୁ ଆପଣା କରିବାକୁ ଚେଷ୍ଟା କଲି, ଶାଶୁକୁ ମା ବୋଲି ଭାବିନେଲି। ହେଲେ ଅଫସୋସ, ଝିଅ ତ ହୋଇପାରିଲିନି, ହୋଇଗଲି ଗୋଟେ ଚାବିଦିଆ କଣ୍ଢେଇ। ନିୟମର ବହିଗଦା ଉପରକୁ କିଏ ମୋତେ ଯେମିତି ଠେଲିଦେଲା, ମୁଁ ଜାଣିପାରିଲିନି। ଦୁନିଆର ସବୁତକ ନୀତି ନିୟମ ଯେମିତି ମୋ ପାଇଁ। ଏବେ କଏଦୀଟିଏ ମୁଁ, ବିନା ବାଡ଼ବାଲା ଜେଲ୍ର। ସେଠି ଚାରି କାନ୍ଥ ଖୋଲା, ହେଲେ ଖୋଲା ଆକାଶ ନାହିଁ। ଚାହିଁ ରହେ ଛାତକୁ, ଆଉ ଆଖିର ସବୁତକ ଲୁହ ମିଶିଯାଏ ମୋ ତକିଆରେ। ମୋ ନାଁରେ ଏବେ ବି ମୁଁ ଏକା। ଜନ୍ମ କରି ବାପା, ତମେ ବି ତ ପର, ସିଏ ବି ଲାଗେ ପର, ହାତ ଧରିଥିଲି ଯାହାର। ଦାମୀ ଦାମୀ ଆଲୁଅରେ ଘର ଭରା, ତଥାପି କେତେ ଯେ ଅନ୍ଧକାର। ଗୋଡ଼େଇ ବୁଲି କେତେ ଅଜଣା ଭୟ ଛାନିଆରେ ମୁହଁରୁ ବାହାରିଯାଏ ମୋର, ବାପା, ବାପା।